ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଗୁରୁବାର, ସୁଦର୍ଶା ବ୍ରତରେ ମୁଁ ସକାଳୁ ବହୁତ ଜଲ୍ଦି ଉଠି ଯାଇଥିଲି। ନିଦଟା ଭାଙ୍ଗିଗଲା, କୁକୁଡ଼ା ଏଠି ବୁଗେଇଦେଲା, ମୋ ନିଦ ଭାଙ୍ଗିଗଲା। ବହୁତ ଜଲ୍ଦି ଉଠିଯାଇଥିଲି। ଉଠିକି ଜଷ୍ଟ ଆମେ ଟିକେ ଦେଖୁଥିଲୁ, ମୋଦିଜୀଙ୍କର ମାନେ ସ୍ପିଚ୍ ଶୁଣୁଥିଲୁ। ତ ଶୁଣିକି ଏବେ ବ୍ରସ୍ କରିକୁରାକି ଆସିଲୁ। ବ୍ରେକଫାଷ୍ଟ କରିବା, ଖିଆଖୁଇ କରିବା। ମାମା କ'ଣ ବନେଇଛନ୍ତି? କ'ଣ ବନେଇଛ? ଆଜି ଉପମା। ନାଇଁ, ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା କରୁଛନ୍ତି। ଖିଆଖୁଇ କରିବା। ଭାବୁଛି ଆଜି ମାମା କହୁଛନ୍ତି ଖେଚୁଡ଼ି ବନେଇବେ, ମୁଁ କହୁଛି ଭାତ ମାତ ଟିକେ ପନିର ଖାଇବୁ, କାହିଁକିନା ଫିଲହାଲ କାଲି ଟିକେ ମୋ ଦେହ ଖରାପ ହେଇଯାଇଥିଲା ନନଭେଜ୍ ଖାଇକି। ତ ମୁଁ ପୁରାପୁରି ଏବେ ଖିଆଖୁଇ ବେଶୀ କରୁନି, କାହିଁକିନା ମୋର ଭାତ ଖିଆ ବହୁତ କମ୍ ଆଉ ବେଶୀ ହିଁ ମୁଁ ପ୍ରାୟ ଟାଇମ୍ ପ୍ରିଫର କରେ ରୁଟି। ଆଉ ଏଠି ଆସିଲା ବେଳକୁ ଭାତ ଖାଉଛି, ତ ମାମା ବାଧ୍ୟ, ଭାତ ଖା, ଭାତ ଖା। ଆଉ ମୁଁ ଭାତ ଖାଇକି, କାଲି ନନଭେଜ୍ ଖାଇକି ଲିଟରାଲି ମୋ ଦେହ ଖରାପ। ତ ପୁରା ୱିକ୍ରେ ମୁଁ କାଲି ଆଉ ଭିଡ଼ିଓ କିଛି ବି ବ୍ଲଗ୍ ପକେଇ ପାରିନଥିଲି, କରିପାରିନାହିଁ। ତ କାଲି ମୁଁ ମାର୍କେଟ ବି ଯାଇଥିଲି ଆଉ ସୁଦର୍ଶା ବ୍ରତ ପାଇଁ ସବୁ ଜିନିଷ ବି କିଣାକୁଣି କରିକି ଆସିଲୁ, କାହିଁକିନା ଭାଇ ମୁଁ ଯାଇଥିଲୁ ନା ମାର୍କେଟ। ତ ମାମା କହିଲେ ଏକାଥରେ 2 ଜଣ ନେଇ ଆସିବୁ, ମୁଁ କାହିଁ ଆଉ ଯିବି। ନେଇ ଆସିଥିଲୁ। ତ ସେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି, କାହିଁକିନା ଭାଇ ସୁଟ୍ କରିଦେଇଥିଲା। ଟିକେ ମାର୍କେଟ ଗଲେ ଟିକେ ଭଲ ଲାଗିଲା, ନହେଲେ ଟିକେ ୱିକ୍ ଲାଗୁଥିଲା ବହୁତ। ଆଉ ମୋ ଗୁଲୁରି ସୁଲୁରି ବି ଉଠି ଯାଇଛନ୍ତି, ଯେହେତୁ ଗୁରୁବାର ନା ଆଜି, ମାମା ତାଙ୍କୁ ସେମାନଙ୍କୁ ବି ଉଠେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା ଆଗକୁ। ସୁଦର୍ଶା ବ୍ରତ ପାଇଁ ଠାକୁରଙ୍କ ପାଇଁ ଜିନିଷ କିଣା ଚାଲିଛି। ଏଠି ମୋ ଭାଇ ବସିଛି ଭାକିଲା ହେଇକି। ସେଇଠି ଭାଇ ଆମର ଜିନିଷ ଦଉଛନ୍ତି। ସୁଦର୍ଶା ବ୍ରତ ପାଇଁ ମାମା ଏଠି ଝୁଣ୍ଟି ପକଉଛନ୍ତି। ମୋ ମାମା ବହୁତ ଭଲ ଝୁଣ୍ଟି ପକାନ୍ତି, ପଦ୍ମ ଫୁଲ କରିବାର ପ୍ରୋ। ମାମା, ଗୋଟେ ପଦ୍ମ ଫୁଲ କରିବ ତ ଦେଖିବି। ରେଡି ହେଇଗଲା ଚୁଡ଼ା ସନ୍ତୁଳା, ମିଠା ମାନେ କାଲାଜାମ ମୋର ବହୁତ ଫେଭରେଟ୍। କ'ଣ କହିବ କୁହ? ସୁଦର୍ଶା ବ୍ରତର ଆଜି ଉପାସ, ତମେ ଖାଇବନି? ନା। ଆଉ ଖାଲି କଞ୍ଚା ଫଳମୂଳ ଖାଇବ। ସେ ଆଜି କିଛି ଖାଇବେନି। ଆମର ଦିନରେ କ'ଣ ବନେଇବ? ଖେଚୁଡ଼ି ନହେଲେ ଭାତ ମାତ ଯାହା କରିବ, କାହିଁକିନା ଅରୁଆ ଭାତ ମୋତେ ଜମାରୁ କାହିଁ ଏସିଡ଼ିଟି ହେଇକି ପୁରା ଦେହ ଖରାପ। ଭାତ ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ, ମାନେ ଅରୁଆ ଭାତ। ଦେଖିବା ମୋତେ କିନ୍ତୁ ଭଲ ଲାଗେ ତଥାପି ଖେଚୁଡ଼ି, ନଡ଼ିଆ ପଡ଼ିଥିବ, କଳା ଚନା ପଡ଼ିଥିବ, ସେମିତି ଖେଚୁଡ଼ି ମୋତେ ବହୁତ ଭଲ ଲାଗେ। ଦେଖିବା। ଏଇଟା କେତେ ନେଲେ ବାବା? ଭେଜରେ ଆଜି ଡାଲି ମୁଁ ଛୁଙ୍କ ଦେଇ ଦେଇଦେଇଛି, ଡାଲି ଭାତ, ଆଉ ପନିର ପାଇଁ ପନିର କଟାକଟି ପ୍ରିପାରେସନ୍ ଚାଲିଛି, ଆଉ ପାମ୍ପଡ଼, ବଡ଼ିଚୁରା, ଏମିତି ନର୍ମାଲ୍ ଆଜି ଖାଇବା। ଆଜି ସୁଦର୍ଶା ବ୍ରତ ଅଛି, ତ ଦେଖି ଚାଲନ୍ତୁ, ଦେଖନ୍ତୁ। ଆପଣମାନେ ଚାହିଁଲେ ପନିରରେ ବି ଆଳୁ ଏଡ଼୍ କରିପାରିବେ, କାହିଁକିନା ଆମେ without potato I am nothing। ମୋତେ ପଟାଟୋ ମାନେ ଆଳୁ ସବୁରେ ଦରକାର, କାହିଁକିନା ମୁଁ ଚକୁଡ଼ିକି ଖାଇବା ପାଇଁ ଯେତେ ଯାହା ବି ହେଇଯାଉ, ଆଳୁ ଯାହା ବି ହେଲେ ଥିବା ଦରକାର। ସେଥିପାଇଁ ପନିରରେ ମୁଁ କହିଲି, ମାମା କହିଲେ ଖାଲି ପନିର କ୍ୟାପ୍ସିକମ୍ କର। ମୁଁ କହିଲି ନାଇଁ, ପଟାଟୋ ଟିକେ ଏଡ଼୍ କର ଅଳ୍ପ ମାତ୍ରାରେ। ତାକୁ ଆଳୁକୁ ପୁରାପୁରି ଛାଣିଦେବା, ପୁରାପୁରି କ୍ରିସ୍ପି ହେଇଯିବ, ତାପରେ ଆମେ ପନିର ସାଙ୍ଗରେ କରିପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ସୁନ୍ଦର ଲାଗିବ। ସାଙ୍ଗ ପଇସା, ୟମ୍ ୟମ୍ ଆଇସ୍କ୍ରିମ୍। ବର୍ଷାର ପାଗକୁ ଆଇସ୍କ୍ରିମ୍ ଖାଇବା ମଜା ହିଁ ଅଲଗା। ମୋ ଭାଇ ବି ଖାଉଛି। ମୋ ଭାଇ କିନ୍ତୁ କହିଲା ମୋତେ ପ୍ଲେଟ୍ରେ ଦେ, କାହିଁକିନା ପ୍ଲେଟ୍ରେ ବେଶୀଟା ଧରିବ ନା। ମୋତେ ଯେତେ ବଡ଼ ଜ୍ୱର ଥଣ୍ଡା ହେଇଥିବ, କିଏ କହିବ ଆଇସ୍କ୍ରିମ୍ ଖା, ମୁଁ ଖାଇଦେବି। ଆପଣମାନଙ୍କୁ ବି ଆଇସ୍କ୍ରିମ୍ ଭଲ ଲାଗେ ନା? ବର୍ଷାର ପାଗକୁ ଖାସ୍ କରିକି ଆଇସ୍କ୍ରିମ୍, ଶୀତର ପାଗକୁ ଆଇସ୍କ୍ରିମ୍ ଖାଇବାର ମଜା ହିଁ ଅଲଗା। ସୁଦର୍ଶା ବ୍ରତରେ ସ୍ପେଶାଲ ବିନା ପିଆଜ ରସୁଣରେ ଖାଇବା ବନେଇଲି। ଡାଲି ସବୁ ଅଦା ଦିଆ, ପନିର, ମୁଁ ଟିକେ ବେଶୀ ପନିରକୁ ଡିପଲି ଭାଜି ଦେଇଛି, ଦହି, ପାମ୍ପଡ଼, ଏସବୁ ଟିକେ ବଢ଼ା ବଢ଼ି ହେଉଛି। ସମସ୍ତେ ଖିଆଖୁଇ କରିବେ। ମାମା ତାଙ୍କର ଏଠି ବସିକି ଫ୍ରୁଟ୍ସ ଖାଉଛନ୍ତି। ଆପଣ ଚାଲନ୍ତୁ ଖାଇବା। ଆଉ ଏଠି ଦେଖିପାରୁଥିବେ ବର୍ଷା ବି କେମିତି ହେଉଛି। ଚାଲନ୍ତୁ ଖାଇବା। ଏବେ ଆମେ ଯାଉଛୁ ମାର୍କେଟ, ମାନେ ଘରକୁ ଆସିବାରେ ବହୁତ ଦିନ ପରେ ମାର୍କେଟ ଯାଉଛୁ ଆମେ, ଭାଇର ମୋର ବୁଲାବୁଲି। ଏବେ ପଳେଇ ଆସିଛୁ ରିଲାଏନ୍ସ। ଜିନିଷ କିଣିବା ପାଇଁ। ଭାଇ କ'ଣ କ'ଣ ନେଇଛି? ଏଇ ଛୋଟ ଗୋଟେ ଷ୍ଟ୍ରିକ୍ସର ସିରମ୍। ମୁଁ ଯେଉଁ ସିରମ୍ ଖୋଜୁଥିଲି, ଏଠି ନାହିଁ। ଏ ଛୋଟ ସିରମ୍ ନେଇଛି। ଆଉ ଆଗକୁ କ'ଣ କ'ଣ ନେଉଛି, ଦେଖିବା ଚାଲନ୍ତୁ। ଏମିତି ହିଁ ଜିନିଷ କିଣାକିଣି କରୁଥିଲି। ମୋତେ ବାସ୍କେଟ୍ ମିଳୁନଥିଲା, ତ ମୋ ହାତରେ ଜିନିଷ ଧରିକି ବୁଲୁଥିଲି ଆଉ ଗୋଟେ ଗୋଟେ ଜିନିଷ ଦେଖୁଥିଲି। ତ ମୁଁ ଏଇଟା କହୁଥିଲି ଭାଇକୁ, ଏଇଟା ଭଲ ହେବ ନା ଜିନିଷ ମ୍ୟାରିନେସନ୍ କରିବା ପାଇଁ? କାହିଁକିନା ମୋତେ ଏମିତି ସବୁ ବାଉଲ୍ ବହୁତ ଭଲ ଲାଗେ। କିଛି ମଟନ୍ କରି କି ଚିକେନ୍ ମିକେନ୍ କରି, ନନଭେଜ୍ ଫନଭେଜ୍ ଖାଇବା ପାଇଁ ଆଉ ହେଉଛି ମ୍ୟାରିନେସନ୍ କରିବା ପାଇଁ ସେମିତି ବାଉଲ୍ ମୋତେ ବହୁତ ଭଲ ଲାଗେ। ତ ବହୁତ ସେଗୁଡ଼ାକ ସୌକିନ ସ୍ମୁଥ୍ ହେଇଥାଏ, ତ ଟିକେ ଠୁକ ଲାଗିବ ମାନେ ବାଜିଯିବ। ଭାଇକୁ ପଚାରୁଥିଲି ଏଇଟା କ'ଣ। ତ ଏମିତି କିଣାକିଣି କରି, ଜିନିଷ କିଣାକିଣି କରି ଆସିଗଲୁ। ଦୁଇ ଭାଇ ଭଉଣୀ ଆଇସ୍କ୍ରିମ୍ ଖାଉଛୁ। ଏମିତି ହିଁ ଆମେ ଏନ୍ଜୟ କରୁଥିଲୁ। ତ ମୁଁ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। Good night to all.